ଆଜି ଦେଖନ୍ତୁ ଆମ ଛୋଟ ଛୋଟ ପିଲାମାନଙ୍କର କେମିତି ଚାଲିଛି ନାଚ। ବାବା ଖୁସି ହେଉଛନ୍ତି ମହାଅଷ୍ଟମୀ ତିଥିରେ ପିଲାମାନଙ୍କ ଦ୍ୱାରା ନାଚ। ପିଲାମାନଙ୍କୁ କେତେ ଭଲ ପାଇବା, ପିଲାମାନଙ୍କ ନାଚ ଗୀତରେ ବାବା କେତେ ଖୁସି ହୁଅନ୍ତି, ଆମେ ମଧ୍ୟ ସେତିକି ଖୁସି। ଆପଣମାନେ ଟିକିଏ ଦେଖନ୍ତୁ, ହେଇଟି ଆପଣମାନେ ଟିକିଏ ଦେଖନ୍ତୁ, ପିଲାମାନେ ନାଚିବେ ଗୀତ ଲଗା, ପିଲାମାନଙ୍କ ଖୁସିରେ ଆପଣ ବି ଖୁସି ହେବେ। ପିଲାମାନଙ୍କୁ ଭଲ ପାଇବା ଗୀତଟି ଦେଖିଲ, ବଚ୍ଚା ପିଲାମାନଙ୍କୁ କେମିତି ପ୍ୟାର କଲେ ବା ଭଲ ପାଇଲେ କେମିତି ଖୁସି ଲାଗେ, ଆଉ ନିଶ୍ଚିନ୍ତ ଆନନ୍ଦ ଅନୁଭବ କରିବେ। ଏବେ ସେକେଣ୍ଡ ଡ୍ୟାନ୍ସ ଟିକେ ଦେଖନ୍ତୁ। ଏବେ ଆମର ଥାର୍ଡ଼ ଡ୍ୟାନ୍ସ ଦେଖିବେ ଶୁଭଲକ୍ଷ୍ମୀ ଡ୍ୟାନ୍ସ ଏକାଡେମୀର ଷ୍ଟୁଡେଣ୍ଟମାନଙ୍କୁ। ଏବେ ନୂଆ ନୂଆ ଶିଖୁଛନ୍ତି, ବହୁତ ମିଷ୍ଟେକ୍ ହେଉଛି, ଆସ୍ତେ ଆସ୍ତେ ହେବ ଆଉ ପ୍ରାକ୍ଟିସ୍ କଲେ ଆଉ। ହଉ, ମୁଁ ଏବେ ଥାର୍ଡ଼ ଡ୍ୟାନ୍ସକୁ ଦେଖାଉଛି, ଦେଖନ୍ତୁ।
ପଡ଼େ। ଏଇଟା ଫୋର୍ଥ ଡ୍ୟାନ୍ସ, ଛୋଟ ପିଲାଙ୍କର ଦେଖିବେ ଓ ଖୁସି ହେବେ। ହାପି କ୍ୟାମେରା କ'ଣ संयुक्त असंयुक्त नूत हस्त मुद्रा मो पिला माने एबे असंयुक्त हस्त मुद्रा करिबे देखिबे छोटे छोटे पिला माने केते सुंदर करचंती आ आंको नाम तम ना कोन कहिदलो तम ना कोन हर्षदा महंती निक नेम कोन कोन डाकंती घरे मामा कोन डाकंती मामा हां गेलु आ तम ट्यूशन मिस तम कोन डाकंती कोन डाकंती जोर कवा हैप्पी ओ हो हौ एबे असंयुक्त अधा पताका
ମହାନ୍ତି ଆଉ ଡାକ ନା କ'ଣ ବଣ୍ଟି ହଉ ପତାକା ତୀ ପତାକା କଲ ତ୍ରିପତାକ କେମିତି ଏଇଟା ବନ୍ଦ କରିବ ଆଉ ସବୁ ଆଙ୍ଗୁଠି ଖୋଲିବ ହେଲା ତ୍ରିପତାକ ଅଧପତାକ କେମିତି ଏମିତି ହଁ ଦେଖ ତାପରେ ହଁ ହଁ ଶୁକତୁଣ୍ଡ କେମିତି ଏ ଆଙ୍ଗୁଠି ଖୋଲ ଉଦ୍ବାହ।
ଅଧମୁଖ ଆଲୋଳିତ ଦ୍ରୁତ କମ୍ପିତ ପରାବୃତ ଉତ୍କ୍ଷିପ୍ତ ପରିବାହିତ ଆଖିର ଦୃଷ୍ଟିବେଦ ଏଇଟା କ'ଣ କଲ ଶିରବେଦ ସମଦ୍ଭେଦ କ'ଣ କଲ ଶିରବେଦ ଏନେ ଦୃଷ୍ଟିବେଦ ରସମ ଆଲୋଳିତ ରାଉଣ୍ଡ କରିବ ଡୋଳା ସାଚି ପ୍ରଲୋକିତ ନିମିଳିତ ଉଲ୍ଲୋକିତ ଅନୁଭୂତ ଅବଲୋକିତ ହେଲା ଲାଗିଲେ ଲାଇକ୍ ସବସ୍କ୍ରାଇବ୍ କମେଣ୍ଟ କରିବେ ପିଲାମାନେ ଭିଡ଼ିଓ କରିନି।